ଯୋଉ ଟିକେଟ୍ ଦିଆଯାଇଛି ଆମ ସାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତାକୁ କେହି ଚିହ୍ନି ନାହାନ୍ତି। ସିଏ ଗୋଟେ ଆମର କଂଗ୍ରେସର ପେପର ଚିରୁଛି। ତମେ କିଛି ନ କହିଲେ ତାର ପକେଇବ ନାହିଁ। ତମେ ଯାଅ ବାହାରକୁ, ବାହାର ଲୋକ ନିହାଙ୍ଗ କର। ଆରେ ଭିତରୁ ଚାଲ, ମିଟିଂ ବନ୍ଦ ହବ। ସେମାନେ ଭିତରେ ବହିବେ, ବାହାରେ ରହିବ କି? ମିଟିଂ ବନ୍ଦ ହଉ। ଆମ ଦାବି ଟିକେଟ୍ ପାଇବା ଲୋକ କେନ ଥିବ? ଯୋଉ ପାର୍ଟି ଜିତିବାକୁ କାହିଁକି ଘରେ ବାତାଉଛ? ଯୋଉ ପାର୍ଟି ଜିତୁ ତାକୁ ଟିକେଟ୍ କାହିଁକି ଦଉଛ? ଆମ ଦରକାର ଗୋମତ ଭାଇ ଚିହ୍ନା ହବା। ଗେଟ୍ ପକାଇବ ନାହିଁ, ଗେଟ୍ ପକାଅ। ମୁଁ କହୁଛି ଦେବନ ସୁନାପଦ ହେଇପାରିବ, ଗେଟ୍ ପକାଅ। ମିଟିଂ ବନ୍ଦ କରାଯାଉ। ଆମ ଦାବି ପୂରଣ ହେଇସାରୁ ତମେ ବିଚାର କମିଟି ପୂରଣ କର। ସେମାନେ ବସିବେ ଏସି ଭିତରେ, ଆମେ ବସିବୁ ଖରା ଭିତରେ। ଆମ ଦାବି ନ ହବ ତାଙ୍କ ମିଟିଂ ବନ୍ଦ କରିଦେଇଯିବ। ଆମର ବି ଅଧିକାର, ତାଙ୍କର ଅଧିକାର, ଆମର ଅଧିକାର ନାହିଁ। ଆମ ଯୋଗୁଁ ସେ ନା ତାଙ୍କ ଯୋଗୁଁ, ତାକୁ ମାନଙ୍କୁ କିଏ ମଣିଷ କରୁଛି? ଆମେ ମଣିଷ କରୁଛୁ। ତେଣୁ ତାକୁ ବନ୍ଦ କରାଯାଉ। ଏଇଟା ବନ୍ଦ କରିଛି ଗୋମନ୍ତ ଭାଇ, ଆମ ନିହାତି ଦରକାର। ଟିକେଟ୍ ପାଇବ ତାକୁ ଦିଅ, ଏଇଟା ବନ୍ଦ କରାଯାଉ। ଗୋବିନ୍ଦ ଭାଇ କି ଟିକେଟ୍ ତାଙ୍କ ବି ତ ସଳାସୁତରା ଅଛି। ଯେଉଁ ଲୋକ ହଁ ତାଙ୍କ ସଳାସୁତରା ହେଇଛି ବୋଲି ତାକୁ ଟିକେଟ୍ ଦିଆଯାଇଛି। ଯେଉଁ ଲୋକକୁ ଟିକେଟ୍ ଦିଆଯାଇଛି ଆମ ସାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତାକୁ କେହି ଚିହ୍ନି ନାହାନ୍ତି। ସିଏ ଗୋଟେ ଆମର କଂଗ୍ରେସର ପେପର ଚିରୁଛି, ପୋଷ୍ଟର ଚିରୁଛି, ତାକୁ କାହିଁକି ଟିକେଟ୍ ଦିଆଯାଉ? ଯେଉଁ ଲୋକ ବିରୋଧ କରାହେଉଛି ତାକୁ କାହିଁକି ହେଉଛି ଟିକେଟ୍? ତେଣୁ ଆମର ନିହାତି ଦରକାର, ଆମର ଗୁମଦାଇ ନିହାତି ଦରକାର। ଆମେ ପାଇବୁ ଖୁସି, ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସଲାସୁତ୍ରା ହେଇଛି, ଆମ ଯେଉଁ ଟିକେଟ୍ ପାଇଛି ତେଣୁ ତାଙ୍କ ଯେଉଁ ସେ ସଲାସୁତ୍ରା କରିଦେବି। ଆମର ଆମ ଯେଉଁ ପି ସି ସଭାପତି କରାହେଇଛି ତାକୁ ସେ ତେଲ ମାରି ତାକୁ ଟିକେଟ୍ ଦିଆହେଇଛି। ସିଏ ମୋତେ ନେଇଥିଲେ ବୁଝେଇ ପାଇଛି, ଆମେ ତୁମକୁ ବୁଝେଇବୁ, ଏହାକୁ ସେ କଥା ହଉ। ଆମେ ତାକୁ ଚିହ୍ନିଟୁ ତାକୁ କାହିଁ କହିବୁ? ତେଣୁ ସେଇଥି ଯୋଗୁଁ ମୋତେ ଡାକେଇଥିଲା ହେଇଛି, ହଁ ମାନସ ହେଇଛନ୍ତି। ତେଣୁ ହେଇଛି ଯୋଗୁଁ ତମେ କିଛି ନ କହିଲେ ତାର ପକେଇବ ନାହିଁ। ତମେ ଯାଅ ବାହାରକୁ, ବାହାର ଲୋକ ନିହାଙ୍ଗ କର। ଆରେ ଭିତରୁ ଚାଲ, ମିଟିଂ ବନ୍ଦ ହବ। ସେମାନେ ଭିତରେ ବହିବେ, ବାହାରେ ରହିବ କି? ମିଟିଂ ବନ୍ଦ ହଉ। ଆମ ଦାବି କରାଯାଉ, ମିଟିଂ ବନ୍ଦ ହଉ, ଆମ କଥା ବିଚାର କରାଯାଉ। ତାପରେ ଯାଇକି ଯଦି ପାରିବ କଂଗ୍ରେସ ପାଇ ଯାଉଛି ଚାଲ, ଚାଲ ଚାଲ ଚାଲ। 2019 ମସିହାରେ ଆମର ଯେତେବେଳେ ଇଲେକ୍ସନ୍ ହେଲା, ଯେଉଁ ମହୋଦୟଙ୍କୁ ଛେଣ୍ଡିପଦା ନିର୍ବାଚନରୁ ଟିକେଟ୍ ଦିଆହେଇଛି, ସେ ମହୋଦୟ ସେତେବେଳେ ଆମର ପି ସି ସଭାପତି ଛିଡ଼ା ହେଇଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ସମ୍ବଲପୁର ଶରତ ପଟ୍ଟନାୟକ, ସେଇ ତାଙ୍କରି ପୋଷ୍ଟର ବ୍ୟାନର ସେଇ ମହୋଦୟ, ଯେଉଁ ମହୋଦୟ ପାଇଛନ୍ତି ଟିକେଟ୍, ସେ ମହୋଦୟ ଚିରୁଥିଲେ ସେତେବେଳେ। ଆଉ ଏବେ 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 ଦିଆହେଇଛି ନରୋତ୍ତମ ନାୟକଙ୍କୁ, ହଁ ନରୋତ୍ତମ ନାୟକଙ୍କୁ ବର୍ତ୍ତମାନ ଟିକେଟ୍ ଦିଆହେଇଛି। କିନ୍ତୁ ଗୋବିନ୍ଦ ନାୟକ ଏଇ ଆମର 10-12 ଦିନ ତଳେ ଗୋଟେ ମିଟିଂ ମଧ୍ୟ ବି ସେ କରିଥିଲେ, ଆଗତରୁ ସେ ସବୁ ନିର୍ବାଚନ ମଣ୍ଡଳୀ ସାରା ବୁଲି ଯାହା ଆମର ପିସିସିରୁ ନିର୍ଦ୍ଦେଶ ହୁଏ ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଲୋକମାନଙ୍କର ମଧ୍ୟରେ ମଧ୍ୟ ମିଶିକିରି ସମସ୍ତଙ୍କର ଲୋକ ପ୍ରଭାବ ତାଙ୍କ ଉପରେ ମଧ୍ୟ ବି ବହୁତ ଅଛି। ତେଣୁକରି ସେ ଜଣେ ଟିକେଟ୍ ସେମାନେ କ'ଣ ପାଇଁ ଦେଇ ଜଣେ, ସେ କଥା ଆମେ କେମିତି କହିବୁ? ହେଇଥିବ, ଆମେ କେମିତି କହିପାରିବୁ? ସେ ବିଷୟରେ ଆମେ କହିପାରିବୁନି, ଆମେ ତ ଜାଣିନୁ ଆମେ କେମିତି ନା ଆମେ ବିରୋଧ କରିବା ପାଇଁ ଆସିଛୁ। ଆମ ଟିକେଟ୍ କ'ଣ ପାଇଁ କଟିଲା ବୋଲି ଆମେ ତାଙ୍କୁ କୈଫିୟତ ମାଗିବା ପାଇଁ ଆସିଛୁ? ଉପରୁ ନିର୍ଦ୍ଦେଶ ହେଇଥିଲେ ସେ ଅନୁସାରେ ଉପରକୁ ଆମେ ମଧ୍ୟ ଲେଖିବୁ, ଲେଖି ଜଣେଇବୁ। ନାଇଁ ଗେଟ୍ ବନ୍ଦ କରିବାର ଉଦ୍ଦେଶ୍ୟ କିଛି ନାହିଁ। ଆଜି ଲୋକମାନଙ୍କ ମନରେ ଦେଖନ୍ତୁ ଆପଣମାନେ, ଯେ ଲୋକମାନଙ୍କ ମନରେ କେମିତି ଭାବରେ ଉତ୍ସାହ ସହକାରେ ସେମାନେ ଆସିଛନ୍ତି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ, ତାଙ୍କ ମନରେ କେତେ ଉତ୍ସୁକତା ଭରିଛି।